ଯିଏ ବେଣ୍ଟ ସେଇ ଚଟୁ, ବେଣ୍ଟ ଦିହରେ ଫିଟିଂ ହେଇଥାଏ, ବେଣ୍ଟ ନ ଚଲେଇଲେ ଚଟୁ ଚାଲିବନି, ଚଟୁକୁ ନ ଚଲେଇଲେ ବି ବେଣ୍ଟ ଚାଲିବନି କି ଖାଦ୍ୟ ତିଆରି ହେଇପାରିବନି। ତେଣୁ ଗୋଟିଏ ତିନି ତାଲା ଉପରେ ଯାହା ସବୁ ଦେଖୁଛନ୍ତି ସେମାନେ ଗୋଟିଏ ଖାଲି, ଯଦି ଯେତେବେଳେ କିଏ ତାଙ୍କର କାମ ହେଉଛି ଚାନ୍ଦା ଆଦାୟ କରୁଥା ଦଳ ଚଳଉଥା, ଯେତେବେଳେ ଧରା ପଡ଼ିଯିବ ଆମେ କହିଦେବୁ ସେ ଆଦାୟ କରୁଥିଲେ ପ୍ରତି ପାଣିଗ୍ରାହୀ ପାଇଁ ଯେମିତି ହେଇଛି ସେଇ କଥା। ଇଏ ଚଟୁ ଗୋଟେ ବେଣ୍ଟ ଗୋଟିଏ ଲାଗିକି ଥାଏ, ସେ ଲାଗିକି ଥିଲେ ଏଇନା ଟିକେ ଦୂରେଇ ଯାଇଛନ୍ତି। ବେଣ୍ଟ କେମିତି ନିରାମିଷ ହେବ, ନ ଘାଣ୍ଟିଲେ ବେଣ୍ଟରେ କ'ଣ ହେବ, ଚଟୁ ସାଥିରେ ବେଣ୍ଟ ନାଗି ନ ଘାଣ୍ଟିଲେ କେମିତି ଖାଦ୍ୟ ଘାଣ୍ଟି ହେବ, ଆଇଁଷ ଘାଣ୍ଟି ହେବ, ମଟନ ଘାଣ୍ଟି ହେବ, ଖାଦ୍ୟ ଘାଣ୍ଟି ହେବ ଗୋଟିଏ। ୟା ଆଗରୁ ପାଞ୍ଚଟା ଦେଖିବେ ଆପଣ, CBI ଇନକ୍ୱାରୀ ବସିଛି, ରିପୋର୍ଟ ଏପର୍ଯ୍ୟନ୍ତ ଦେଖା ନାହିଁ। SIT କୁନ୍ଦୁଲି ସହ ଦୁଇଟା ଲାଗିଛି, ରିପୋର୍ଟ ଦେଖା ନାହିଁ। ତେଣୁ ଏ ସରକାରରେ ଗୋଟେ କମିଶନ ବସେଇଦେବା ହେଉଛି କାମ, ରିପୋର୍ଟ ଦରକାର ନାହିଁ, କିଛି ଦରକାର ନାହିଁ। ସେ କ୍ଷଣକ ଲୋକଙ୍କ ଟେନସନ୍ ଭାଙ୍ଗିଗଲେ ଗଲା, ଏ ସରକାର ହେଉଛି ସେଇଆ।